ए ମାମୁନି ଆଇଲ ଆଇଲ ଆଜି ତମର କଣ ହଉଛି ବା ଚୁଙ୍ଗୁଡ଼ି ଝୋଳ ନା ମଟନ ଗୋଡ଼ ଆଜି ଛାଡ଼ୁଟା ପରା ଟିକେ ଆଇଁଷ ତୁଣ୍ଡ ହେଇଯା ମେହଫିଲ ଜମିଯିବ। ଆଜି ମାର୍କେଟରେ ପ୍ରବଳ ବୋଲିବାଣୀ ଉଡ଼ିବ, ଆଇଁଷର ଭାଉ ହଠାତ୍ କିନା ବଢ଼ିବ, କିଏ ମଟନରେ ମଟନରେ ମଉଜ କରିବ ଆଉ କିଏ ଚିକେନରେ ଚିକେନରେ ଚିକ୍ ଚିକ୍ ହସ ଛାଡ଼ିବ। ଚୁଙ୍ଗୁଡ଼ି ପ୍ରେମୀ ଘାଣ୍ଟ ମୁହାଁ ହେବେ ଆଉ କଙ୍କଡ଼ା ପ୍ରେମୀ ଝୋଳ କଥା ଚିନ୍ତି ଲାଳ ଗଡ଼େଇବେ। ଆଜ୍ଞା କ'ଣ ମ ଏମିତି ମୋବାଇଲ ସ୍କ୍ରିନ୍ଟାକୁ ଚାହୁଁଛନ୍ତି? ଇସି କଙ୍କଡ଼ା ଝୋଳ ମାଲିକେ କରିବେ ଖେଳ। ଆମେ କିଛି ଭୁଲ କହିଲୁ କି? କଥା ଛାଡ଼ନ୍ତୁ, ଦୃଶ୍ୟ ଦେଖନ୍ତୁ, ଏସବୁ ଦୃଶ୍ୟ ଆପଣଙ୍କୁ ସ୍ୱପ୍ନାବିଷ୍ଟ କରିବାକୁ ଯଥେଷ୍ଟ। ଛାଡ଼ ଖାଏ ମୌଜ ପାଇଁ ଆମର ପାହାନ୍ତିଆ ଭିଡ଼ିଓ ଆପଣଙ୍କୁ ଆଇଁଷ ମୁହାଁ କରିବ। ଶୁଣିଲେନି ନା ନାଇଁ, 4 ନମ୍ବର ହାଟ ପାଖରେ ସନାମିଆ ଛେଳିକାଟି ବୋଲି ଛାଡ଼ିଲାଣି, ଏ ଆସ ଆସ ନବ ଆସ ପିଅ ରଖାସି ଟଙ୍କା 500 ବାଟକୁ ଆସ, ଏ ଆସ ଆସ ନବ ଆସ ପିଅ ରଖାସି ଟଙ୍କା 500 ବାଟକୁ ଆସ। ଗଫୁର ଚିକେନ କାଉଣ୍ଟରରେ ସତେ ଯେମିତି ଆପଣଙ୍କୁ ଅପେକ୍ଷା କରିଛି, ହେଲେ ଏସବୁ ଭିଡ଼ ଭିତରେ ମାଛବାଲାଙ୍କ ଭାଉ ବି କମିନି। ରୋହି ସାଙ୍ଗେ ଇଲିଶର ବାହାଘର ଫିକ୍ସ ହୋଇଛି, ପ୍ଲାଷ୍ଟିକ ଟବ୍ରେ ରୋହି ଭାକୁର ଆଉ ଇଲିଶି ଗୋଟିଏ ଘାଟରେ ଛାଟିପିଟି ହେଉଛନ୍ତି। ଜିଅନ୍ତା ନେବେ କି ମୁଣ୍ଡି ବାଡ଼ିଆ ସେଇଟା ଆପଣଙ୍କ ପକେଟ ଉପରେ ନିର୍ଭର କରେ, ତଥାପି ଡେରି କରନ୍ତୁନି, ନହେଲେ ରୋଷେଇ ହଉ ହଉ 12 ବାଜିବ। ଆଜି ଛାଡ଼ୁଟା ପରା, ଗୋଟେ ରଡ ମାର୍କା ଖିଆପିଆ ହବ ନା? ଆଉ ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।